ୟୁକେରେ ମତଦାନ ଶୁକ୍ରବାର ଜନାଦେଶ। କନଜରଭେଟିଭ ବନାମ ଲେବର ପାର୍ଟି ଲଢ଼େଇ, ହାରିଯିବେ କି ଭାରତର ଜ୍ୱାଇଁ। ୟୁକେରେ 650 ଆସନ ବିଶିଷ୍ଟ ହାଉସ ଅଫ କମନ୍ସ ପାଇଁ ମତଦାନ ଚାଲିଛି। ସାରା ଦେଶରେ 40,000ରୁ ଅଧିକ ପୁଲିଂ ବୁଥ କରାଯାଇଛି। ମ୍ୟାଜିକ୍ ନମ୍ବର ହେଉଛି 326। ଓପିନିଅନ୍ ପୋଲ୍ ଅନୁସାରେ ଏଥର କନଜରଭେଟିଭ ପାର୍ଟିର ଶାସନ ଶେଷ ହେବ ଏବଂ କ୍ଷମତାକୁ ଫେରିବ ଲେବର ପାର୍ଟି। ଏବେ କନଜରଭେଟିଭ ପାର୍ଟି କ୍ଷମତାରେ ଅଛି, ଭାରତର ଜ୍ୱାଇଁ ରିଷି ସୁନକ ପ୍ରଧାନମନ୍ତ୍ରୀ ଅଛନ୍ତି। କିନ୍ତୁ ଏଥର କିର୍ ଷ୍ଟାର୍ମର୍ଙ୍କ ନେତୃତ୍ୱରେ ଲେବର ପାର୍ଟି ଜିତିବ ବୋଲି କୁହାଯାଉଛି। ଏପରିକି ଏହି ଦଳର ଏକତରଫା ବିଜୟ ହେବ ବୋଲି କୁହାଯାଉଛି। 2019 ନିର୍ବାଚନରେ ବୋରିସ୍ ଜନସନ୍ଙ୍କ ନେତୃତ୍ୱରେ କନଜରଭେଟିଭ ପାର୍ଟି 365 ଆସନ ଜିତି ଶାସନ କ୍ଷମତା ହାସଲ କରିବାରେ ସଫଳ ହୋଇଥିଲା। ଲେବର ପାର୍ଟି 202 ଆସନ ସହ ବିରୋଧୀ ଦଳ ଭୂମିକାରେ ରହିଥିଲା। ଚଳିତ ନିର୍ବାଚନରେ ମଇଦାନରେ ମୋଟ 4,515 ପ୍ରାର୍ଥୀ ଥିବାବେଳେ ସେମାନଙ୍କ ମଧ୍ୟରେ 30% ମହିଳା ରହିଛନ୍ତି। ସେହିପରି 469 ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ରହିଛନ୍ତି। କ୍ଷମତା ପରିବର୍ତ୍ତନ ହେଲେ କ'ଣ ପଡ଼ିବ ପ୍ରଭାବ, ବଦଳିବ କି ଭାରତ ବ୍ରିଟେନ ସମ୍ପର୍କ? ବ୍ରିଟେନ ସାଧାରଣ ନିର୍ବାଚନରେ ଏଥରର ପ୍ରମୁଖ ପ୍ରସଙ୍ଗ ରହିଛି ଅର୍ଥନୀତି, ଟିକସ, ପ୍ରବାସ ପରି ସମସ୍ୟା। ଦୁଇ ପ୍ରମୁଖ ଦଳ ଲେବର ପାର୍ଟି ଓ କନଜରଭେଟିଭ ପାର୍ଟିକୁ ଛାଡ଼ି ନିର୍ବାଚନ ଲଢ଼ୁଥିବା ଅନ୍ୟ ଦଳଗୁଡ଼ିକ ହେଲେ ସ୍କଟିଶ ନ୍ୟାସନାଲ ପାର୍ଟି, ଡେମୋକ୍ରାଟିକ୍ ୟୁନିୟନ ପାର୍ଟି ଓ ଲିବେରାଲ ଡେମୋକ୍ରାଟ। ନିର୍ବାଚନରେ ଯଦି ସରକାର ପରିବର୍ତ୍ତନ ହୁଏ ତେବେ ଭାରତ ଓ ବ୍ରିଟେନ ସମ୍ପର୍କରେ ପ୍ରଭାବ ପଡ଼ିପାରେ। ଭାରତର ଜ୍ୱାଇଁ ରିଷି ସୁନକ ପ୍ରଧାନମନ୍ତ୍ରୀ ହେବା ପରେ ଦୁଇ ଦେଶର ସମ୍ପର୍କ ମଜବୁତ ହୋଇଥିଲା। ଭାରତୀୟଙ୍କ ପାଇଁ ଭିସା କଟକଣା ହଟାଇବା ପରି ନିଷ୍ପତ୍ତି ହେଉ ଅବା ମୁକ୍ତ ବାଣିଜ୍ୟ ଆଲୋଚନା ନେଇ ସବୁଥିରେ ଦ୍ୱିପାକ୍ଷିକ ଆଲୋଚନା ଲଗାତାର ହେଉଥିଲା। ରିଷି ସୁନକ ପ୍ରଧାନମନ୍ତ୍ରୀ ଥିବା ସମୟରେ ଅନେକ ଥର ଭାରତ ଗସ୍ତ କରିଛନ୍ତି। ଏବେ ଯଦି ସରକାର ପରିବର୍ତ୍ତନ ହୁଏ ତେବେ ଦୁଇ ଦେଶ ମଧ୍ୟରେ ମୁକ୍ତ ବାଣିଜ୍ୟ ପାଇଁ 2 ବର୍ଷ ହେଲା କଥାବାର୍ତ୍ତା ଚାଲିଛି। ଏହା ହୁଏତ ବାଧାପ୍ରାପ୍ତ ହେବା ନେଇ ଆଶଙ୍କା ଦେଖାଦେଇଛି। ବ୍ୟୁରୋ ରିପୋର୍ଟ, କନକ ନ୍ୟୁଜ।